ଭାଇଚାରାର ସହରରେ ମାଙ୍କ ଭସାଣି ସମୟରେ ହଠାତ୍ ଏମିତି ନିଆଁ ଜଳିବ ବୋଲି ମୁଁ ସ୍ୱପ୍ନରେ ବି ଭାବି ନଥିଲି। ଗତ ଶୁକ୍ରବାର ରାତିରେ ମାଙ୍କ ଭସାଣି ସମୟରେ କଟକର ଦର୍ଘା ବଜାରରେ ଜୟ ଶ୍ରୀରାମ ଗୀତ ବାଜିବାରୁ ଆମ ହିନ୍ଦୁ ଭାଇ ମାନଙ୍କ ଉପରେ ଢେଲା ପଥର ମାଡ଼ ହୋଇଛି। ଆକ୍ରମଣରେ 6 ଜଣ ଆହତ ହୋଇ କଟକର ବଡ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଖାଲି ସେତିକି ନୁହେଁ, ଆମ ମାଙ୍କୁ ଢେଲା ପଥର ମାରି ଭାଙ୍ଗି ଦେଇଛନ୍ତି। କଟକରେ ଏବେ ନିଆଁ ଜଳୁଛି। ଯେଉଁମାନେ ଆମ ହିନ୍ଦୁ ଭାଇ ମାନଙ୍କୁ ମାରି ଆମ ମାଙ୍କୁ ଭାଙ୍ଗି ଆମ ଆସ୍ଥା ସହ ଖେଳୁଛନ୍ତି ନା, କଟକବାସୀ ତାଙ୍କୁ କେବେ ବି କ୍ଷମା କରିବେନି। ହିନ୍ଦୁ ଭାଇ ମାନଙ୍କର ଭାଇଚାରା ଦେଖିଛ, ଏବେ ଶତ୍ରୁତା ଦେଖିବ। ଗୋଟେ ମାସ ପରେ ଐତିହାସିକ ବାଲିଯାତ୍ରା ଆସୁଛି। ବାଲିଯାତ୍ରାରେ କଣ ଯେ ହବ ଭାବିଲା ବେଳକୁ ଡର ଲାଗୁଛି। ଯଦି ଆପଣଙ୍କର ଧର୍ମ ପ୍ରତି ସଚୋଟ ନିଷ୍ଠା ଭଲ ପାଇବା ଥିବ, ଭିଡିଓକୁ ଏତେ ସେୟାର କର, ଲୋକମାନେ ସମୟ ଥାଉ ଥାଉ ଜଲ୍ଦି ଜାଗୃତି ହୋଇପାରିବେ, ନିଜ କର୍ମ ଆଉ ନିଜ ଧର୍ମକୁ ଜାଣିପାରିବେ। ଯେଉଁମାନେ ଭାଇଚାରାର ଫାଇଦା ଉଠାଇ ଆମ ହିନ୍ଦୁ ଭାଇ ମାନଙ୍କୁ ମାରି ମାଙ୍କ ମୂର୍ତ୍ତି ଭାଙ୍ଗି କଟକକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଆଇନ ସେମାନଙ୍କୁ କଠୋର ଦଣ୍ଡ ଦଉ ବୋଲି ମୁଁ ଅନୁରୋଧ କରୁଛି। ରହିଲି, ଜୟ ଜଗନ୍ନାଥ।